ଗତ ବର୍ଷ ପରି ଏଥର ବି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏର ପ୍ରାର୍ଥୀ ହରିବଂଶ ସିଂଙ୍କୁ ସମର୍ଥନ କଲା ବିଜେଡି। ସମସ୍ତ ସାଂସଦ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି ଦିନ ହିଁ ଏ ନେଇ ସଙ୍କେତ ମିଳିସାରିଥିଲା। କେବଳ ଔପଚାରିକ ଘୋଷଣା ବାକି ଥିଲା। ତେବେ ଦଳର ମୁଖିଆଙ୍କ ନିର୍ଦ୍ଦେଶ ପରେ ବିଜେଡି କହିଛି ନୀତିଶ କୁମାରଙ୍କ ଅନୁରୋଧ ରକ୍ଷା କରି ଦଳ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଛି। ତେବେ ବିଜେଡିର ସମର୍ଥନ ପରେ କଂଗ୍ରେସ ଅଭିଯୋଗ କରିଛି ଓଡ଼ିଶାରେ ବିଜେପି ବିଜେଡି ଏକ ଓ ବିଜେପିର ଇସାରାରେ ବିଜେଡି ଚାଲୁଛି। ବିଜେଡି ଦଳର ଅସଲ ରୂପ ପ୍ରକାଶ ପାଇଛି। ଅତୀତରେ ସବୁ କ୍ଷେତ୍ରରେ ତ ବିଜେପିକୁ ସେ ସମର୍ଥନ କରି ଆସିଥିଲେ ଏବଂ ସମଦୂରତା କଥା କହୁଥିଲେ, କିନ୍ତୁ ଏବେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ପାଇଁ ଏନ୍ଡିଏକୁ ସମର୍ଥନ କରିବା ବିଜେଡି ଘୋଷଣା କରିଛି। ଏଥିରୁ ସ୍ପଷ୍ଟ ହେଇଛି ଯେ ବିଜେପି ଦଳ ସମୂହ ଭାବରେ ବିଜେପି ସହିତ ଅଛନ୍ତି, ତାଙ୍କରି ନିର୍ଦ୍ଦେଶରେ ହିଁ ବିଜେପି ଦଳ ଚାଲୁ। ତେବେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେଡି କହିଛି ରାଜ୍ୟର ସ୍ୱାର୍ଥ ଓ ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଦଳ ଏନ୍ଡିଏକୁ ସମର୍ଥନ ଦେଇଛି। ତେବେ ବିଜେପି କହିଛି ଏହା ବିଜେଡିର ବାଧ୍ୟବାଧକତା ଥିଲା। ତେବେ ବିଜେପି ରାଜ୍ୟରେ ବିଜେଡି ବିରୁଦ୍ଧରେ ଲଢ଼େଇ କରୁଛି ଓ କରିବ ବୋଲି ଦଳ ସ୍ପଷ୍ଟ କରିଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ ବିଚାର କରିଛନ୍ତି। ଗୋଟିଏ କହିଲେ ରାଜ୍ୟର ସ୍ୱାର୍ଥ ଏବଂ ଆଉ ଗୋଟିଏ ମଧ୍ୟ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍, ଯାହା ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଗୋଟିଏ ସମୟରେ କଂଗ୍ରେସ ସରକାର ଥିଲାବେଳେ ଅଭିଯୋଗ ହେଉଥିଲା ଯେ କଂଗ୍ରେସ ସାଙ୍ଗରେ ବିଜେଡି ହାତ ମିଳିଛି ବୋଲି ବିଜେପିର ଅଭିଯୋଗ ହେଉଥିଲା। ଆମେ କାହା ସାଙ୍ଗରେ ହାତ ମିଳେଇନୁ, ରାଜ୍ୟର ଆବଶ୍ୟକତା ଅନୁଯାୟୀ। ତେଣୁ ଏ ନିଷ୍ପତ୍ତି କାହାର ଗୋଡ଼ାଣିଆ ନିଷ୍ପତ୍ତି ନୁହେଁ ବା ପାର୍ଟନର ଭାବରେ ନିଷ୍ପତ୍ତି ନୁହେଁ। ଦେଖନ୍ତୁ, କଂଗ୍ରେସ ଆଗରୁ ଯେତେ ଦିନ କେନ୍ଦ୍ରରେ ଉପା ସରକାରରେ ଥିଲା, ସିଏ ବିଜୁ ଜନତା ଦଳ ସାଙ୍ଗରେ ଏଠି ମିଶିକିରି କାମ କରୁଥିଲା, ତେଣୁ ତା'ର ସେଇ ଅନୁଭବ ହେଉଛି। ଆଜି ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଓଡ଼ିଶାରେ ବିଜୁ ଜନତା ଦଳର ପ୍ରତ୍ୟେକଟି ଭୁଲକୁ ତ୍ରୁଟିକୁ ଲୋକଲୋଚନକୁ ଆଣୁଛି ଆଉ ଲଢ଼େଇ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଚିତ୍ର ଦେଇସାରିଛି ଓଡ଼ିଶାରେ ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି ଶାସନ କରୁଛି, ତା ଶାସନକୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରୁଛି। ବିଲକୁଲ ସେ ପ୍ରକାରର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଏଥର ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି ଜେଡିୟୁର ହରିବଂଶ ସିଂ। ହରିବଂଶଙ୍କୁ ଟକ୍କର ଦେଉଥିଲେ କଂଗ୍ରେସ ଓ ବାର ଦଳର ସମର୍ଥିତ ପ୍ରାର୍ଥୀ ଆର୍ଜେଡି ସାଂସଦ ମନୋଜ ଝା। ତେବେ ବିଜେଡିର ସମର୍ଥନ ପାଇବା ପରେ ସଂଖ୍ୟା ଗଣିତରେ ବାଜି ମାରି ବାଚନିକ ଭୋଟରେ ହରିବଂଶ ସିଂ ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।